ହ୍ୟାଲୋ ହାଏ ନମସ୍କାର। ଆପଣମାନଙ୍କୁ ଶିବ ବିବାହରେ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆସନ୍ତୁ ଦେଖିବା ଆମ ଅମରେଶ୍ୱର ବାବାଙ୍କର ବିବାହ ଉତ୍ସବ କେମିତି କ'ଣ ଆମ ଗାଁରେ ପାଳନ କରାଯାଏ। ଦେଖନ୍ତୁ ମୁଁ ଏବେ ଆସି ପହଞ୍ଚିଗଲି, ଆଉ ଏତେ ବି ଡେରି କରିନି। ଆଉ ଆମ ବାବା ଅମରେଶ୍ୱର ଦେଖନ୍ତୁ ସେ ବେଦୀ ଉପରକୁ ଆସି ସାରିଛନ୍ତି। ଏପର୍ଯ୍ୟନ୍ତ ମା ପାର୍ବତୀ ଆସିନାହାନ୍ତି। ଆଉ ମୁଁ ଜଲ୍ଦି ପଳେଇ ଆସିଲି, ତଥାପି ଲେଟ୍ ହେଇଗଲା। ଆଉ ଦେଖନ୍ତୁ କେତେ ଭିଡ଼ ଲାଗିଲାଣି। ତ ଆଉ ଟିକେ ଲେଟ୍ କରି ଆସିଥିଲେ ଦେଖିପାରିନଥାନ୍ତି। ତ ଏଠି ଦେଖିବେ ଆଉ ଟିକେ ଅଧିକ ସମୟ ହେଇଗଲେ ନା, ମାନେ ବହୁତ ଲୋକ ଆସିବେ, ବହୁତ ଭିଡ଼ ହେଇଯିବ ଏଠି। ତ ଦେଖନ୍ତୁ ଏପର୍ଯ୍ୟନ୍ତ ମା ଆସିନାହାନ୍ତି, ତାଙ୍କର ବାବାଙ୍କ ପୂଜା ଚାଲିଛି। ତ ଏବେ ମା ଆସିବା ଟାଇମ୍ ହେଲାଣି, ଶୁଭୁଥିବ ହୁଳହୁଳି ଆସିଗଲାଣି। ଆମର ଯେମିତି ରୀତିନୀତିରେ ବିବାହ ହୁଏ ସେମିତି ମା ପାର୍ବତୀଙ୍କର ମହାଦେବଙ୍କର ସେମିତି ବିବାହ ହୁଏ। ମୁଁ ତ କେବେ ଦେଖିନଥିଲି, ମୋର ଏ ବର୍ଷ ପ୍ରଥମ। ତ ମୁଁ କେବେ କଳସ ବୁଡ଼େଇନି କି ବିବାହକୁ ଆସେ, ତ ମୁଁ କିନ୍ତୁ ଏମିତି ସବୁ ହୁଏ ବୋଲି କେବେ ଦେଖିନଥିଲି। ଆସେ ଦର୍ଶନ କରେ ତ ଚାଲିଯାଏ, ଦେଖିନଥିଲି। ଦେଖନ୍ତୁ ଯେମିତି ଆମର ହିନ୍ଦୁ ରୀତିନୀତିରେ ଯେମିତି ବିବାହଟା ହୁଏ ପୁରା ସେମିତି ଅଛି। ଆମର ଯେମିତି ହାତ ଗଣ୍ଠି ନେଇକି ଯେଉଁ ଆମର ପଇତା ପଡ଼େ ନା ଗଇଁଠାଳ ମାଳ, ସେମିତି ତାଙ୍କର ବି ସେମିତି ଗଇଁଠାଳ ମାଳ ପଡ଼ିଛି। ହାତ ଗଣ୍ଠି ବି ପଡ଼ିବ, ଯେମିତି ଶଙ୍ଖରେ ପାଣି ଦିଆଯାଏ ସେଇଟା ବି ହେବ। ମାନେ ବୈଦିକ ରୀତିନୀତିରେ ମାନେ ସବୁ କିଛି ହେବ। ଏଠି ଦେଖନ୍ତୁ ଏ ହାତ ଗଣ୍ଠି ପଡ଼ିବା ସମୟ ବି ଏବେ ଚାଲିଛି। ଏ ହାତ ଗଣ୍ଠି ବି ଏବେ ପଡ଼ିବ। ଆମର ପଇସା ଯାହା ଦିଆ ହୁଏ ତାଙ୍କର ବି କିଛି ନା କିଛି ଦିଆ ହୁଏ। ତ ଯେହେତୁ ଯିଏ ଖୋଲିବେ ତାଙ୍କର ଶାଢ଼ୀ, ଏଠି ଦେଖନ୍ତୁ ଶଙ୍ଖ ବି ଆସିଲା, ଏବେ ଶଙ୍ଖରେ ପାଣି ବି ଦେବେ, ହାତ ଗଣ୍ଠି ଉପରେ କନ୍ୟାଦାନ କରିବେ। ଇଏ ହେଉଛନ୍ତି ମା ପାର୍ବତୀଙ୍କର ପିତା, ଆଉ ମହାଦେବଙ୍କର ପିତା ବି ଅଛନ୍ତି, ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ ଏମିତି ଆମର ଏଠି ଚାଲିଛି। ଆପଣମାନଙ୍କ ଗାଁରେ ଏମିତି ହୁଏ କି ନାହିଁ ଜଣେଇବେ। ଦେଖନ୍ତୁ କ'ଣ କେମିତି ହେଉଛି। ଦେଖିବେ କେତେ ହୁଳାହୁଳି ଘଣ୍ଟ ଶବ୍ଦ, ମାନେ ଏମିତି ଲାଗୁଛି ସେଠି ଯେମିତି ଅଧିକ ସମୟ ବିବାହ ହୁଅନ୍ତା କି ଆମେ ଏମିତି ବସିଥାଉ, ଶୁଣିବାକୁ ବହୁତ ଶାନ୍ତି ଲାଗୁଛି ଏଠି ମୋତେ। ଦେଖନ୍ତୁ ଏବେ ତାଙ୍କର ବିବାହ ସମ୍ପନ୍ନ ହେଲା, ସବୁ କିଛି ସରିଲା। ସମୁଦ୍ର ବି ସେପଟ ସାଇଡ଼୍ରେ ଠିଆ ବି ହେଇଛନ୍ତି। ଦେଖନ୍ତୁ ମା ପାର୍ବତୀ ତାଙ୍କ ସ୍ଥାନ ଗଲେ, ହାତ ଗଣ୍ଠି ଖୋଲିଲା, ସବୁ କିଛି ସରିଲା। ବିବାହ ସରିନି, ଆହୁରି କିଛି ରୀତିନୀତି ଅଛି ରୀତିନୀତି। ତ ଯେତିକି ଏ ପର୍ଯ୍ୟନ୍ତ ଥିଲା ସେ ସବୁ ସରିଲା। ତାପରେ ଏଠି ବି ଆହୁରି ପାଠ ହେବ, ଆହୁରି ବିବାହର ହୋମ ନିଆଁ ଜଳିବ। ଦେଖନ୍ତୁ ସମୁଦି ସେପଟେ ତାଙ୍କ କନ୍ୟାର ବାପା ବସିଛନ୍ତି। ତ ଏବେ ହୋମ ନିଆଁ ଜଳିନି, ହୋମ ନିଆଁ ବି ଜଳିବ। ଅଗ୍ନିକୁ ସେଥିରେ ବିବାହ କରିବେ। ଦେଖନ୍ତୁ ଏବେ ଆରମ୍ଭ ହେଇଗଲାଣି। ଏବେ ବିବାହ ସବୁ ବିଧି ଆରମ୍ଭ ହେବ। ଆଉ କ'ଣ କହିବି, ଆପଣମାନେ ବି ତ ଦେଖୁଛି, ମୁଁ ବି ଦେଖିଛି, ଆପଣମାନେ ବି ଚାହୁଁଛି ଆପଣମାନେ ଦେଖନ୍ତୁ ସମୁଦି ସେପଟ ସାଇଡ଼୍ରେ ବସିଛନ୍ତି। ଏପଟେ ଖଇ ଆଞ୍ଜୁଳା ଦିଆଯାଏ, ଆମର 7 ଥର ଅଗ୍ନିରେ ଦିଆଯାଏ। ମାଆଙ୍କର 6 ଆଞ୍ଜୁଳା ତଳେ ଦିଆଯିବ, ଗୋଟିଏ ଆଞ୍ଜୁଳା ଶେଷରେ ଅଗ୍ନିରେ ସମର୍ପଣ ହେବ। ଦେଖନ୍ତୁ ଏବେ ଅଗ୍ନିରେ ସମର୍ପଣ ହେଲା। ଏଠି ସମୁଦି ବସିଛନ୍ତି। ସେପଟେ ହଳଦିଆ ଯିଏ ପିନ୍ଧିଛନ୍ତି ସିଏ ହେଉଛନ୍ତି ମହାଦେବଙ୍କର ପିତା। ଏପଟେ ଧଳା ରଙ୍ଗର ଯିଏ ପିନ୍ଧିଛନ୍ତି ସିଏ ହେଉଛନ୍ତି ମା ପାର୍ବତୀଙ୍କର ପିତା। ତ ଏଠି ବିବାହ ସମ୍ପନ୍ନ ହେଲା। ଏଠି ଆମର ଯେମିତି ବନ୍ଦାପନା ହୁଏ, ତାଙ୍କର ବି ସେମିତି ମାଟି ଦୀପ, ସେମିତି ଏବେ ବନ୍ଦାପନା ହେବ। ଦେଖନ୍ତୁ ଇଏ ହେଉଛନ୍ତି ମାନେ ଯିଏ ସବୁ କଳସ, ମାନେ ଠାକୁରଙ୍କର ନାହିଁ ନା କଳସ ଅଛି ତାଙ୍କର, ମାନେ ସ୍ଥାପନା ମଣ୍ଡପ କଳସ ଯିଏ ସବୁ ବୁଡ଼େଇଥିବେ ସେ ପ୍ରଥମେ କରିବେ ଆଳତି। ତା ପରକୁ ଲାଇନ୍ ବାଇ ଲାଇନ୍ ଅଛି କିଏ କେଉଁ କଳସ ବୁଡ଼େଇଥିବେ। ତ ସେଇ ରୀତିନୀତିରେ ଏବେ ସେମାନେ ଆଗେ ବନ୍ଦାପନା କଲେ। ତାପର ଷ୍ଟେଜ୍କୁ ମୁଁ ଆହୁରି ମୋ ଯାଆ ମାନେ ସେସବୁ ଅଛନ୍ତି।
ଆହୁରି ଅଲଗା ଅଲଗା ଗାଁରୁ ସବୁ ଆସିଛନ୍ତି, ବହୁତ ଲୋକ କଳସ ବୁଡ଼େଇଥିଲେ ଭଗବାନଙ୍କୁ। ତ ତାପରେ ସେମାନେ ବି ଆଳତି କରିବେ। ଦେଖନ୍ତୁ ଯେମିତି ଆମ ବିବାହରେ ପଇସା ବନ୍ଦାପନା ଦିଆଯାଏ, ଜିନିଷ ବି ଦିଆଯାଏ, ସେମିତି ଯିଏ ଯାହା ଜିନିଷ ଦେବେ, ଜଣ ଯାହାର ସକ୍ଷ ଅଛି ତ ଦେବେ, ଖୁସିରେ କିଏ ବି ଦେଉଛନ୍ତି। ଏମିତି ସବୁ ଏଠି ବି ଅଛି, ସବୁ ରୀତିନୀତି ଅଛି। ମୋର ବି ବନ୍ଦାପନା ସରିଲା। ଏବେ ଦେଖନ୍ତୁ ଯାହା ମାନେ ସବୁ ବନ୍ଦେଇବେ, ଆଉ ଏମିତି ସବୁ ଅଛି। ଆପଣମାନଙ୍କର କେମିତି କ'ଣ ହେଉଛି? ମୁଁ ତ ଏଇଟା ପ୍ରଥମ ଥର, ତ ମୋତେ ବହୁତ ଖୁସି ଲାଗିଲା ବାବାଙ୍କ ବିବାହରେ ମାନେ ବିବାହରେ ମାନେ ଯୋଗଦାନ ଦେଇକି। ଏଠି ଶେଷରେ ଫଟୋ ଉଠେଇଲୁ, ବାବାଙ୍କ ସହିତ ଆସିଲୁ।